ଜୟ ମା ଶାରଳା। ଆଜିକାର ଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି, ଜଣେ ଲୋକ ଅନେକ ପରିଶ୍ରମ କରି ଅନେକ ଟଙ୍କା ଉପାର୍ଜନ କଲା, କିନ୍ତୁ ଲୋକଟି ଟଙ୍କା ଉପାର୍ଜନ କଲା ସତ, କିନ୍ତୁ ଘର ଚଳାଉଛି ନିଜର ସ୍ତ୍ରୀ। ଯଦି ସ୍ତ୍ରୀ ତାର ଏ ଟଙ୍କାକୁ ଯଦି ଠିକ ବାଟରେ ଲଗାଇ ନ ପାରିଲା, ତାହେଲେ ସେ ମଣିଷଟି ଦିନେ ଅସୁବିଧାରେ ପଡ଼େ। ହଜାରେ ଧନ କମେଇବାର କିଛି ମୂଲ୍ୟ ରହେ ନାହିଁ। ଗୋଟିଏ ଏ ରାଜା ଅନେକ ରାଜ୍ୟ ଉପଭୋଗ କରୁଛି, କିନ୍ତୁ ତା ସ୍ତ୍ରୀ ଯଦି ଯୋଗ୍ୟ ନ ହେଇଥିବ, ସେ ରାଜା ଦିନେ ଦାଣ୍ଡର ଭିକାରୀ ବି ହେଇଯିବ। ତେଣୁ ଆଜିକାର ନୀତିବାଣୀରେ ଏଇ ଶିକ୍ଷା ଲାଭ କରିବା, ଗୋଟିଏ ନାରୀ ଚାହିଁଲେ ଗରିବ ଘରଟିକୁ ଧନୀ ଘର କରିପାରିବ ଏବଂ ଗୋଟିଏ ରାଜାକୁ ମଧ୍ୟ ସେ ବି ଭିକାରୀ କରିଦେଇ ପାରିବ। ତେଣୁ ଏ କଳି ଯୁଗରେ ମା ମାନେ ଯେତେ ସଚେତନ ହେବେ, ସହିଷ୍ଣୁତା ଆଣିବେ ଏବଂ ଲକ୍ଷ୍ମୀମନ୍ତ ହୋଇପାରିବେ, ତେବେ ଯାଇ ସେ ଘର ଦିନେ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଯିବ। ତେଣୁ ଗୋଟିଏ ନାରୀ ଚାହିଁଲେ ପାଦକେ ଶିର ଏବଂ ପାଦକେ ଅପଶିର, ସେ ଧନ ବି ଅପସରି ଯିବ ଏବଂ ଧନ ବି ଇଏ ପୁରି ଉଠିବ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଯଦି ମୋ ନୀତିବାଣୀଟି ଭଲ ଲାଗିଥିବ, ଆପଣମାନେ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ଇଏ ଶେଷ କରୁଛି। ଇଏ ପ୍ରଣାମ। ଜୟ ଜଗନ୍ନାଥ।